Hello friends, welcome to my channel Explore Study World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପଢ଼ିବା ବର୍ଷା ଋତୁ। ବର୍ଷା ଋତୁ ଉପକ୍ରମ। ଉପକ୍ରମ କ'ଣ? ଛଅଟି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁମାନଙ୍କ ମଧ୍ୟରେ ରାଣୀ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ଧରିତ୍ରୀ ତ୍ରାହି ତ୍ରାହି କହୁଥିବା ବେଳେ ଶୀତଳ ସ୍ପର୍ଶ ନେଇ ଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ମାସ ଦ୍ୱୟରେ ବର୍ଷା ଋତୁ ବିଶେଷ ଭାବରେ ଅନୁଭୂତ ହୋଇଥାଏ। ପ୍ରବଳ ମାତ୍ରାରେ ବର୍ଷା ହୋଇଥାଏ ଏହି ଋତୁରେ। ପ୍ରାକୃତିକ ଅବସ୍ଥା। ବର୍ଷା ଋତୁରେ ଧରଣୀ ନାରୀ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହୋଇଥାଏ। ଯେମିତି ମନେ ହୁଏ, ଧରଣୀ ମାତା ସବୁଜ ରଙ୍ଗର ଶାଢ଼ୀରେ ଆବଦ୍ଧ ହୋଇଛି। ବର୍ଷା ଋତୁରେ ପ୍ରାୟତଃ ଦିନ ଆକାଶ ମେଘାଚ୍ଛନ୍ନ ହୋଇ ରହେ। କେତେବେଳେ ସ୍ୱଳ୍ପ ତ ପୁଣି କେତେବେଳେ ମୂଷଳ ଧାରାରେ ବର୍ଷା ହୁଏ। ଅନେକ ସମୟରେ ଦିବସରେ ଅନ୍ଧକାର ପରି ଦେଖାହୁଏ। ଅଧିକାଂଶ ଦିନ ଲଗାତାର ବର୍ଷା ଲାଗି ରହିଥାଏ। ବେଳେବେଳେ ବିଜୁଳି ମାରେ ଓ ଘଡ଼ଘଡ଼ି ଖୁବ୍ ଜୋରରେ ମଧ୍ୟ ହୁଏ। କିନ୍ତୁ ବେଳେବେଳେ ଆକାଶ ବୁକୁରେ ଇନ୍ଦ୍ରଧନୁ ପଡ଼େ। ଇନ୍ଦ୍ରଧନୁର ସପ୍ତରଙ୍ଗ ବହୁତ ସୁନ୍ଦର ତଥା ଆକର୍ଷଣୀୟ ଦିଶେ। ନାଲି ରଙ୍ଗର ସାଧବ ବୋହୂ ମାଟି ଉପରେ ଚାଲନ୍ତି। ବାଡ଼ି ବଗିଚାରେ ଶାଗ ଓ ପନିପରିବା ହୁଏ। ଚାଳ ଉପରେ କଖାରୁ, ଲାଉ ଓ ପାଣି କଖାରୁ ଲତା ମାଡ଼ିଥାଏ। ପଚିଯାଇଥିବା ନଡ଼ାଗଦା ବାଲି ମାଟିରେ ଛତୁ ଫୁଟେ। ଧାନ ବିଲରେ ଚାଷୀମାନେ ଧାନ ବେଉଷଣ କରିଥାନ୍ତି। ବର୍ଷା ଋତୁର ଉପକାରିତା। ବର୍ଷା ଋତୁ ମାନବ ସମାଜରେ ଅନେକ ଉପକାର କରିଥାଏ। ପ୍ରଥମେ ତ ଏହି ଋତୁରେ ଆଗମନରେ ପାଣିର ଅଭାବ ରହେ ନାହିଁ। ବିଭିନ୍ନ ପ୍ରକାର ପନିପରିବାରେ ବାଡ଼ି ବଗିଚା ପୂରି ଉଠେ। ଭେଣ୍ଡି, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, କଖାରୁ, ଲାଉ, ବାଇଗଣ ପ୍ରଭୃତି ପନିପରିବା ଚାଷ ହୁଏ। ଏହା ସହିତ ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ଫୁଟେ। ଚମ୍ପା, ଜୁଇ, କିଆ, ମାଳତୀ, ହରଗୌରା ଓ କେତକୀ ଆଦି ଫୁଲ ଫୁଟି ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ନଦୀ ବଢ଼ି ହେଲେ ବିଲରେ ପଟୁ ପଡ଼େ ଓ ସେହି ଜମିରେ ଭଲ ଫସଲ ଅମଳ ହୋଇଥାଏ। ବର୍ଷା ଋତୁର ଅପକାରିତା। ଅନେକ ଉପକାର ସହିତ ବର୍ଷା ଋତୁ ଆମର ବହୁତ ଅହିତ ମଧ୍ୟ କରିଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ବାଟଘାଟ କାଦୁଅ ହୋଇଯାଏ। ସ୍ଥାନେ ସ୍ଥାନେ ବାଟ ଦବିଯାଇ ପାଣି ପ୍ରବାହିତ ହୁଏ। ନଦୀରେ ବନ୍ୟା ଯୋଗୁଁ ବନ୍ଧବାଡ଼ ଭାଙ୍ଗିଯାଏ। କେତେ ଘରଦ୍ୱାର ଭାଙ୍ଗିଯାଏ। ଜୀବଜନ୍ତୁ ଭାସିଯାଆନ୍ତି। ଫସଲ ମଧ୍ୟ ଧୋଇଯାଏ। ଏହି ସମୟରେ ପାଣି ଜାଗା ଜାଗାରେ ଜମି ରହି ପଚିଯାଏ। ଏହାଦ୍ୱାରା ମଶା ଓ ମାଛିମାନେ ବଂଶ ବିସ୍ତାର କରନ୍ତି। ଏହା ଫଳରେ ମ୍ୟାଲେରିଆ, ଡେଙ୍ଗୁ ଓ ହଇଜା ରୋଗ ବ୍ୟାପେ। ଏହା ବ୍ୟତୀତ ଜ୍ୱର, ସର୍ଦ୍ଦି, ଆଖିଧରା ଆଦି ରୋଗ ମଧ୍ୟ ହୁଏ। ଚାରିଆଡ଼େ ଅରମା ବଢ଼ିଯାଇଥିବାରୁ ସାପମାନେ ଏଣେତେଣେ ବୁଲନ୍ତି। ଲୋକମାନେ ମଧ୍ୟ ସାପ କାମୁଡ଼ାରେ ମରିଯାଆନ୍ତି। ବର୍ଷା ଋତୁର ପର୍ବପର୍ବାଣି। ବର୍ଷା ଋତୁରେ ଅନେକ ପ୍ରକାରର ପର୍ବପର୍ବାଣି ପାଳିତ ହୁଏ। ରଥଯାତ୍ରା ଏହି ଋତୁର ସବୁଠାରୁ ବିଶିଷ୍ଟ ପର୍ବ ଅଟେ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପରେ ପରେ ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା ଆଦି ପର୍ବ ପାଳିତ ହୁଏ। ଉପସଂହାର। ନାନା ପ୍ରକାର ଅସୁବିଧା ସତ୍ତ୍ୱେ ବର୍ଷା ଋତୁ ମାନବ ସମାଜର ତଥା ଜୀବଜଗତର ଅନେକ ମଙ୍ଗଳ ସାଧନ କରେ। ବର୍ଷା ଋତୁର ଆବଶ୍ୟକତା ପୃଥିବୀବାସୀଙ୍କ ପାଇଁ ଅତ୍ୟନ୍ତ ଅଧିକ। ବର୍ଷା ବିନା ଏ ପୃଥିବୀ ମରୁଭୂମିରେ ପରିଣତ ହୋଇଯିବ। ବର୍ଷା ଅତ୍ୟଧିକ ହେଲେ ମଧ୍ୟ ବନ୍ୟା ହୋଇ ଅନେକ ଅନିଷ୍ଟ ମଧ୍ୟ କରିଥାଏ। ତେଣୁ କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳବାୟୁରେ ପରିବର୍ତ୍ତନ ହେତୁ ଆମ ଦେଶରେ ଯଥା ସମୟରେ ବର୍ଷା ହେଉନାହିଁ କି ଯଥେଷ୍ଟ ପରିମାଣରେ ବର୍ଷା ମଧ୍ୟ ହେଉନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ଅଦିନିଆ ବର୍ଷା ହେତୁ ଧନଜୀବନ କ୍ଷୟ ହେଉଛି। ବର୍ଷା ଋତୁ ପ୍ରାଣୀଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ ତଥା ମଙ୍ଗଳକାରୀ ମଧ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ୟୁଟ୍ୟୁବ୍ର ସବୁ ନୋଟିଫିକେସନ୍କୁ ପାଇପାରିବେ ଏବଂ ପାଠ ରିଲେଟେଡ଼୍ ଅନ୍ୟ ଜିନିଷ ସବୁ ମଧ୍ୟ ବିଷୟରେ ମଧ୍ୟ ସୂଚନା ପାଇପାରିବେ। Thank you.